ଭାଇନାଙ୍କ ଦୋକାନରେ କେତେ ଆଳୁ, ପିଆଜ, ପନିପରିବା ଥୁଆ ହେଇଛି। ଭାଇନା କଣ ଗାମୁଛା ବେକରେ ପକେଇଲେଣି, ଧୋଇ ହେଲେଣି, ଭିତରେ କେତେ ରକମ କରୁଛନ୍ତି। ଆଉ ଆସ, ଭାଇନାକୁ ପଚାରିବା ଭାଇନା କଣ କହୁଛନ୍ତି। ଚାଲ। ଆଉ ଏମିତି ଖାଇଲେ ଆଉ 8ଟା ଚାଲ। ବାଜିଲା। ଆଉ ଆଉ ଦୋକାନ ଲୋକ ଥିଲେ। ଆଉ ଏ ଇଟିଲି ଇଟିଲି ଟିକେ ଖାଉଛି, ତରକାରୀ ଟିକେ ଖାଉଛି। ଆଉ ହଁ, ବେପାର ହେଲାଣି 200-300 ଟଙ୍କା। 7ଟା ତ ଖୋଲିଲି। ଆଉ ଆଉ ଜଳଖିଆ ଦେଇଥିଲେ, ଥୁଆ ହେଇଥିଲା, ଖାଇ ପାରିଲେ, ଲୋକ ଥିଲେ, ଗହଳି ଥିଲା ଦୋକାନ। ଆଉ ପାନ ଭଙ୍ଗା ଚାଲିଛି। ଆମେ 300 ଆସିବ, ଟାଇମ୍ ହେଇଗଲା 9ଟା। ଆଉ ନେବେ ନା? ଆଉ ସେଥିରେ ପାନ, ସେଥିରେ ସଉଦା, ସେଥିରେ ପରିବା, ସବୁ ଚାଲିଛି ସେଥିରେ। ବଜାର ଯିବନି? ହଁ, ଖୋର୍ଦ୍ଧା ଯିବି। 3ଟା ବେଳକୁ ଯିବି। 2ଟା ବନ୍ଦ କରି 3ଟା ବେଳକୁ ଯିବି। ଆଉ ଇଟିଲି ଟିକେ ଖାଉଛି। ଆଉ